ଏଇଠି ଅଛି ଆମର କଣ ଡେଟ୍ ଅଛି। ଏ ଡେଟ୍ କୁ ଆମେ କଣ କରିବା ଏକ୍ସଟ୍ରାକ୍ଟ କରିବା ମାନେ ଅଲଗା ଅଲଗା କରିବା। ଡେଟ୍ ଅଛି ଆମେ ଡେଟ୍ କୁ କଣ କରିବା ଡେ ବାହାର କରିବା ଦେନ୍ ମନ୍ଥ ଦେନ୍ ଇୟର ଅଛି। ତ ଦେଖ ଆମେ ତାକୁ କେମିତି ବାହାର କରିବା। ପ୍ରଥମେ ଆମେ କଣ କରିବା ଡେଟ୍ କୁ ଯେତିକି ଡେଟ୍ ଅଛି ଆମେ ସେ ଡେଟ୍ କୁ ଆମେ କଣ କରିବା ସିଲେକ୍ଟ କରିବା ଦେନ୍ କପି କରିବା। କପି କଲା ପରେ ଆମେ ଡେ ବାହାର କରିବାର ଅଛି। ଡେ ରେ ଆମେ ତାକୁ କଣ କରିବା ପେଷ୍ଟ କରିବା ହେଲା। ପେଷ୍ଟ କଲା ପରେ ଆମେ ଏଠି ନମ୍ବର ଫର୍ମାଟ କୁ ଯିବା ହେଲା। ନମ୍ବର ଗଲା ପରେ ଏଇଠି ଆସିବୁ ଫର୍ମାଟ ସେଲ୍ ଓପେନ୍ ହଉଛି। ଫର୍ମାଟ ସେଲ୍ ଓପେନ୍ ହେଲା ପରେ ଆମେ ଯିବା ଏଠି କଷ୍ଟ୍ୟୁମ। ଦେଖୁଛ କଷ୍ଟ୍ୟୁମ ଅଛି ହେଲା। କଷ୍ଟ୍ୟୁମ ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଯେ ଟାଇପ ଅଛି ଟାଇପ ରେ ଏଠି ଯାହା ବି ଟାଇପ ହେଇକି ଅଛି ଆମେ ତାକୁ ରିମୁଭ କରିଦେବା। ରିମୁଭ କଲା ପରେ ଆମେ ଏଠି କଣ ନେଇଛେ ଡେ ନେଇଛେ। ଡେ ପାଇଁ ଆମେ 4 ଟାଇମ୍ ଡି ପ୍ରେସ୍ କରିବା। ବୁଝିଗଲ 4 ଟାଇମ୍ ଆମେ କଣ ପ୍ରେସ୍ କଲେ ଡି ପ୍ରେସ୍ କଲେ। ଡି ପ୍ରେସ୍ କଲା ପରେ ଆମେ ଏଇଠି ସିମ୍ପଲ ଓକେ ରେ କ୍ଲିକ୍ କରିଦେଲେ ଆମର ଡେଟ୍ ଟା ଆସିଯିବ। ବୁଝିପାରିଲ। ତ ଦେଖ ଆମେ ଆମେ କଣ କଲେ ଏଇଠି ଆମେ ନମ୍ବର କୁ ଗଲେ ଫର୍ମାଟ ସେଲ୍ କୁ ଗଲେ ତ ଏଇଠି ଆମର ଟିକେ ଟାଇମ୍ ଲାଗୁଛି। ବୁଝିଗଲ ନା। ତ ଆମେ ସେମିତି ନ କରିକି ଆମେ ଏଇଠି ଆଉ ଗୋଟେ ଫର୍ମୁଲା ଅଛି ତ ଆମେ ଇକ୍ୱାଲ ଦବା। ଇକ୍ୱାଲ ଦେଲା ପରେ ଏଠି ଟେକ୍ସଟ ଦବା ହେଲା। ଆସିଲା ଟେକ୍ସଟ ଟ୍ୟାବ ପ୍ରେସ୍ କରିବା। ବୁଝିଗଲ ଟ୍ୟାବ ପ୍ରେସ୍ କଲା ପରେ ଆମେ ଏଠି ଡେଟ୍ କୁ ସିଲେକ୍ଟ କରିବା। ଡେଟ୍ କୁ ସିଲେକ୍ଟ କଲା ପରେ କମା ଦବା। କମା ଦେଲା ପରେ ଶିଫ୍ଟ ପ୍ରେସ୍ କରିକି ଇନଭର୍ଟେଡ କମା ଦବା ହେଲା। ଇନଭର୍ଟେଡ କମା ଦେଲା ପରେ ଆମେ ଏଠି କଣ ବାହାର କରିବାର ଅଛି ମନ୍ଥ ବାହାର କରିବାର ଅଛି। ତ ମନ୍ଥ ବାହାର କରିବାର ଅଛି। ମନ୍ଥ ପାଇଁ ଆମେ 4 ଟାଇମ୍ ଏମ୍ ଲେଖିବା। ବୁଝିଗଲ 4 ଟାଇମ୍ ଆମେ କଣ ଲେଖିଲେ ଏମ୍ ଲେଖିଲେ ପୁଣି ଥରେ ଶିଫ୍ଟ ପ୍ରେସ୍ କରିକି ଆମେ ଇନଭର୍ଟେଡ କମା ଦବା ଦେନ୍ ଏଠି କ୍ଲୋଜ ବ୍ରାକେଟ ଏଣ୍ଟର ପ୍ରେସ୍ କରିବା। ତ ଆସିଗଲା ଏଠି ମନ୍ଥ ଜୁନ୍ ଆସିଗଲା। ତ ଗୋଟେ ଆସିଗଲା ପରେ ଆମେ ତାକୁ କଣ କରିବା ଡ୍ରାଗ କରିବା। ଡ୍ରାଗ କଲା ପରେ ତାକୁ ଅଟୋ ଫିଲ୍ କରିବା କଣ୍ଟ୍ରୋଲ ଡି ରେ। ବୁଝିଗଲ ଆସିଗଲା। ତ ଆମେ ଇୟର ମଧ୍ୟ ସେମିତି ବାହାର କରିବା। ଇକ୍ୱାଲ ଦବା ଟେକ୍ସଟ ଟ୍ୟାବ ପ୍ରେସ୍ କରିବା ଡେଟ୍ କୁ ସିଲେକ୍ଟ କରିବା କମା ଇନଭର୍ଟେଡ କମା ଇୟର ବାହାର କରିବା ପାଇଁ ଆମେ ୱାଇ ଲେଖିବା 4 ଟାଇମ୍ ହେଲା। ୱାଇ ଲେଖିଲ ଇନଭର୍ଟେଡ କମା କ୍ଲୋଜ ବ୍ରାକେଟ ଆସିଲା ଆମର ଇୟର ଟା। ଇୟର ଆସିଲା ପରେ ଆମେ ତାକୁ ଡ୍ରାଗ ଏଣ୍ଡ ଫିଲ୍ କରିବା। ବୁଝିପାରିଲ। ଆମେ ଦେଖ ଡେଟ୍ ଅଛି ଆମେ ଡେଟ୍ କୁ କଣ କଣ ବାହାର କଲେ ଡେ ବାହାର କଲେ ମନ୍ଥ ବାହାର କଲେ ଏଣ୍ଡ ଇୟର ବାହାର କଲେ। ଆମେ କଣ କଲେ ଏଠି ଏକ୍ସଟ୍ରାକ୍ଟ କଲେ। ବୁଝିପାରିଲ। ଦେଖ ଆଉ ଗୋଟେ ଅଛି ଆମେ କେମିତି ଏକ୍ସଟ୍ରାକ୍ଟ କରିବା ଡେ କୁ। ଦେଖ ଏଇଟା ଅଛି ଆମର କିଛି ଡେଟ୍ ଅଛି। ଆଉ ଗୋଟେ ପ୍ରକାର ଆମେ କେମିତି ବାହାର କରିବା ମାନେ ଡେଟ୍ କୁ ଏକ୍ସଟ୍ରାକ୍ଟ କରିବା। ଦେଖ ଏଇଟା ଅଛି ଆମର ଡେଟ୍ ଅଛି। ଡେଟ୍ କୁ ଅଛି ଆମର ଡେଟ୍ କେତେ ଡେ ରେ ଦେଖ ଡେ ମନ୍ଥ ଇୟର ଅଛି। ତ ଡେ ଆମର କେତେ ଅଛି ଏଇଠି ଫାଷ୍ଟ 20 ଅଛି। ତ ଏଇଟା ଆମେ ଟାଇପ କରିବା 20 ହେଲା। 20 ଟାଇପ କଲେ ମନ୍ଥ କୁ ଯିବା। ମନ୍ଥ ଆମର କେତେ ଅଛି 5 ଅଛି। 5 ଟାଇପ କରିବା। ଇୟର କେତେ ଅଛି ଆମର 26 ଅଛି। ଏଠି ଆମେ 26 ଟାଇପ କରିବା ହେଲା। ଏତିକି ଟାଇପ କଲା ପରେ ଆମେ ପ୍ରଥମେ ଡେ କୁ ଆସିବା। ଡେ ରେ କ୍ଲିକ୍ କଲା ପରେ ଆମେ ଏଠି ପ୍ରେସ୍ କରିବା କଣ୍ଟ୍ରୋଲ ଇ। ଦେଖ କଣ୍ଟ୍ରୋଲ ଇ ପ୍ରେସ୍ କଲା ପରେ